ଯୁବଗୋଷ୍ଠୀଙ୍କ ଦକ୍ଷତା ବିକାଶ ଓ ନିଯୁକ୍ତି ଦିଗରେ ସେମାନଙ୍କୁ ପ୍ରସ୍ତୁତ କରାଇବା ପାଇଁ ବୁଝାମଣାପତ୍ର ଏଥିଲାଗି ଖାରବେଳ ଭବନରେ 3ଟି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷର ହୋଇଛି। ରାଜ୍ୟର ସମସ୍ତ 49ଟି ସରକାରୀ ITIରେ ଅଧ୍ୟୟନରତ ପ୍ରଶିକ୍ଷାର୍ଥୀଙ୍କର ଲାଇଫ୍ ସ୍କିଲିଂ ପାଇଁ ବୈଷୟିକ ଶିକ୍ଷା ଏବଂ ପ୍ରଶିକ୍ଷଣ ନିର୍ଦ୍ଦେଶାଳୟ ତା ସହିତ ଟାଟା ଷ୍ଟ୍ରାଇଭ୍ ମାଧ୍ୟମରେ ପ୍ରଥମ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଏକ ସେଣ୍ଟର ଅଫ୍ ଟେକ୍ନୋଲୋଜ ପ୍ରତିଷ୍ଠା ଲାଗି ଟେକ୍ ମହିନ୍ଦ୍ରା ସହିତ BPUT ଏବଂ CET ମଧ୍ୟରେ ଅନ୍ୟ ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ପ୍ରତିବର୍ଷ ଏଥିରେ 30 ଜଣ ଛାତ୍ରଛାତ୍ରୀ ତାଲିମ ପାଇବେ। ସେହିପରି ଭୁବନେଶ୍ୱର ଫର୍ଚ୍ୟୁନ୍ ଟାୱାରରେ ଏକ ଅନ୍ତର୍ଜାତୀୟ ମାନର BPO ପ୍ରତିଷ୍ଠାନ ଆରମ୍ଭ କରିବା ପାଇଁ ଇଡ଼କୋ ଏବଂ ଟେକ୍ ମହିନ୍ଦ୍ରା ମଧ୍ୟରେ ସ୍ୱାକ୍ଷର ହୋଇଛି ଅନ୍ୟ ଏକ ବୁଝାମଣାପତ୍ର। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଶିଳ୍ପ ମନ୍ତ୍ରୀ, ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଉପସ୍ଥିତ ଥିଲେ। ପ୍ରତ୍ୟେକ ITI ଏବଂ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ତାଙ୍କୁ ସ୍କିଲ୍ ଅପଗ୍ରେଡେସନ୍ କରିକି କିଭଳି ଭାବରେ ଜୀବନରେ ପ୍ରତିଷ୍ଠିତ ହୋଇପାରିବେ, ତାଙ୍କର ଅର୍ଥନୈତିକ ଓ ସାମାଜିକ ସ୍ଥିତି ସୁଦୃଢ଼ ହୋଇପାରିବ, ସେଇଥିପାଇଁ ଏ ପ୍ରୟାସକୁ ଆମେ ସମସ୍ତେ ସାଧୁବାଦ ଦେଉଛୁ। ଯେଉଁ ଆମର 2ଟି କମ୍ପାନୀମାନଙ୍କ ସହିତ ଯେଉଁ ଆମର MOU ହୋଇଛି, ଟାଟା ଷ୍ଟ୍ରାଇଭ୍ ଆଉ ଟେକ୍ ମହିନ୍ଦ୍ରା, ତ ସେଥିରେ ଆମେ ଆଗାମୀ ଦିନରେ ଆମେ ବି ଆଶା କରୁଛୁ ଆହୁରି ଅନେକ କମ୍ପାନୀଙ୍କ ସହିତ ଆମେ MOU ଏମିତି ସାଇନ୍ କରିବୁ, ଯାହାଦ୍ୱାରା କି ଇଟ୍ ଇଜ୍ ଏ ନ୍ୟୁ ଡାଇମେନ୍ସନ୍ ଟୁ ଦେୟାର ସ୍କିଲିଂ ଆଣ୍ଡ ଏମ୍ପ୍ଲୟବିଲିଟି। 30 ଷ୍ଟୁଡେଣ୍ଟସ୍ ଏଭ୍ରି ଇୟର୍ ସେଠି 12 ମନ୍ଥସ୍ର ଟ୍ରେନିଂ ନେଇକିନା ସେମାନେ ତାଙ୍କର ସ୍କିଲିଂ ଆହୁରି ଡେଭଲପ୍ କରିପାରିବେ। ଆଜି ଡେଟ୍ରେ 49 ITIs ଅଛି ଆମର ଗଭର୍ଣ୍ଣମେଣ୍ଟର। ସେ ସବୁ ITIରେ ଲାଇଫ୍ ସ୍କିଲ୍ ଶିଖେଇବା ପାଇଁ ଟାଟା ଷ୍ଟ୍ରାଇଭ୍ ସହିତ MOU କରାଯାଇଛି। ଆମର ଯେଉଁ କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ରହିଛି ଭୁବନେଶ୍ୱରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଥିରେ ଟେକ୍ ମହିନ୍ଦ୍ରା ସାଙ୍ଗରେ ଗୋଟେ MOU ହୋଇଛି। ଆମେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଅନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଣ୍ଡ ମେସିନ୍ ଲର୍ଣ୍ଣିଂ ସେଠି ସେଟ୍ଅପ୍ ହେବାକୁ ଯାଉଛି।